ଦେଖନ୍ତୁ ଚାବି ମାରିଦେଲି ସଟର୍, ଆଉ ସମସ୍ତେ ପଳେଇଗଲେଣି, ମୁଁ ଏକା ଥିଲି, ଦୁଇଟା ହେଇଗଲାଣି ବର୍ତ୍ତମାନ। ଆଉ ଏଇ ସାଇଡ଼୍ ଗୋଟେ ଦୋକାନ ଫାଙ୍କା ଅଛି, ଏଇଠି ଆମର କିଏ ରେ, ଏଠି ମୁଁ ଗାଡ଼ି ରଖିଦେଇଛି। ଏଠି ସବୁ ଦୋକାନ ଚାବି ପେନ୍ଥା ହେଇଛି ଦେଖନ୍ତୁ। ଏଠି ସବୁ କିଏ ସବୁ ଜରିମରି ଆଣିକି ରଖିଦେଇଛନ୍ତି ଦେଖନ୍ତୁ। ଆମର ହାଟ ଚାରିଆ ସେଠି, ଗତକାଲି ଆମର ଏଠି ହାଟ ହେଇଥିଲା ସୋମବାର, ଆଜି ହେଉଛି ମଙ୍ଗଳବାର, ଛାଡ଼ି ହାଟ ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଗାଧୋଇ ଦେଇକି ଯିବି, ତାର ହାଟକୁ ଯିବା। ଏଠି ଗୋଟେ ସାପ ଅଛି, ଓ ଭାଇ ସାପ, ଏଠି ସାପ ଅଛି, ମୁସ୍କିଲ କ'ଣ କଥା, ଛାଡ଼ ତାକୁ ଛାଡ଼, ତମେ ଗାଡ଼ି ଅନ୍ ହେଇଗଲା। ତ ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ରାଣୀବନ୍ଧରେ। ଏଇଟା ଦେଖନ୍ତୁ ଗାଡ଼ି ଛିଡ଼ା କରିଦେଇଛି ଏଇ ରାସ୍ତାରେ, ବର୍ତ୍ତମାନ ମୁଁ ଆସିଲି ଏଇ ରାସ୍ତମେ ଆଉ ଏଧାର ଯାଇଙ୍ଗା, ଅବି ଅବି ଏଇଠି ନାହିଁକେ ଯାଇଙ୍ଗେ ଘର, ଏଇ ଦେଖିପାରୁଛନ୍ତି ଏହା ପେ ଆମ ନାହିଁଗା ଅବି। ତ ଠିକ୍ ଅଛି, ବର୍ତ୍ତମାନ ଟିକେ ଗାଧେଇଦେବା। ଏଠି ଦେଖନ୍ତୁ ଆମ ରାଣୀ ମନ୍ଦିରରେ କେତେ ପାଣି ଫୁଲ୍ ହେଇଯାଇଛି, ଏଇସବୁ ଗଛ ସବୁ ବୁଡ଼ିଗଲାଣି, ପାଣି ସେଇଠି ଥିଲା ଖରାଦିନେ, ସେଇଠି ସେଇ ଯେଉଁ ଦେଖାଯାଉଛି ଗୋଟେ ବାଡ଼ିଟେ ଦେଖାଯାଉଛି ପୋତା ହେଇଛି, ସେଇଠି ଥିଲା, ସେଇଠି ଜାଲ ଅଡ଼ା ଅଡ଼ା ହେଇଛି। ତ ସେଇଠୁ ବର୍ତ୍ତମାନ ପାଣି ଏଇଠି ପର୍ଯ୍ୟନ୍ତ ପହଞ୍ଚିଛି, ତାହେଲେ ଅନୁମାନ କରିପାରୁଥିବେ କେତେ ଜୋରେ ବର୍ଷା ହେଇଛି। ଦେଖନ୍ତୁ କେତେ ପାଣି, ବହୁତ ସୁନ୍ଦର ନାଜା ଦେଖାଯାଉଛି। ଆମର ଏଇ ପାରିକୁ ଗଲେ ସେପଟେ ଗୋଟେ ଆମର ରାସ୍ତା ଅଛି, ରାସ୍ତା ସେପଟେ ଆମର ସେ ପାହାଡ଼ଟା ଦେଖାଉଛୁ। ଦେଖନ୍ତୁ ପାଣି ପୁରା ସଫା, ଏଇ ଦେଖନ୍ତୁ ଭିତରେ ଜିନିଷ ସବୁ ଦେଖାହେଉଛି, ପଥର ମଥର ଯାହା ସବୁ ଅଛି, ମାଛ ମାଛ ଦେଖାଯାଉଛନ୍ତି। ହଉ ଠିକ୍ ଅଛି, ଆଉ ଟିକେ ଗାଧୋଇ ସାରେ ପୁଣି ଫେରିବା ଆପଣଙ୍କ ପାଖକୁ। ତ ଫାଇନାଲି ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି, ଦେଖିପାରୁଥିବେ ଏଇଠି ଗାମୁଛା ପିନ୍ଧିଛି, ସବୁ ପ୍ୟାଣ୍ଟ ସାର୍ଟ ସବୁ ବର୍ତ୍ତମାନ ପହିଲି କାନ୍ଧରେ, ଆଉ ଚାଲିଲି ପୁଣି ଦେଖା ହେବ ଡାଇରେକ୍ଟ ଘର, ଏଇ ବାଟରେ ବର୍ତ୍ତମାନ ଯିବି। ଆଗରୁ ଏଗୁଡ଼ା ସବୁ କିଛି ନଥିଲା, ସଫା ଥିଲା, ଏ ବର୍ଷା ହେଲା ପରେ ସବୁ ନୋଟା ହେଇଗଲା। ଠିକ୍ ଅଛି, ତ ଠିକ୍ ଅଛି ତାହେଲେ। ଫାଇନାଲି ବର୍ତ୍ତମାନ ଆମେ ଘର ପହଞ୍ଚିଗଲେଣି, ଏଠି ଚାବି ରଖିଥିବା ଆଉ ଡ୍ରେସ୍, ବର୍ତ୍ତମାନ ଟିକେ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ମୁଣ୍ଡ ଟିକେ କୁଣ୍ଡେଇ ଦେବା, ତେଲ ଟିକେ ମାଖିବା, ତାପରେ ଭାତ ଖାଇବା। ଇଏ ହେଉଛି ମାଛ ଭାଗ ହେଇଗଲା, ମାଛ ତରକାରୀ, ଇଏ କଙ୍କଡ଼ା, ଇଏ ସାରୁ,
ସେଟା ଖାଇବୁ? ହଁ ଦଉଛି ଦଉଛି ରହ। इधर है मछली। उधड़ा कैसे ना उधड़ा। ये हूँ पखाड़ भात सहित सारु तरकारी सारु शाग एंड ये हूँ पतर अच्छी माछ भजा माछ कंकड़ा भजा। ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ଛାଡ଼ରେ ହାଟରେ। ଏଠି ଦେଖନ୍ତୁ ଆମର ଦୋକାନ ବର୍ତ୍ତମାନ ମୁଁ ମିଲେଇ ସାରିଲିଣି। ଏସବୁ ଟାଙ୍ଗା ହେଇଛି ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ସବୁ ପ୍ୟାଣ୍ଟ ସବୁ ଏଠି ସବୁ ବର୍ତ୍ତମାନ ମୁଁ କାଢ଼ୁଛି। ଆଉ ଏଇଟା ହେଉଛି ମୋ ସାମ୍ନାଟା ଦେଖନ୍ତୁ ଏଠି ଆମର ବର୍ତ୍ତମାନ ଆରମ୍ଭ ହେଲାଣି ବର୍ତ୍ତମାନ ହାଟ। ଲୋକ ଆସିଛନ୍ତି ଆଉ କିଛି ସମୟ ପରେ ଲୋକ ଭିଡ଼ ହେଇକି ରହିବେ। ବର୍ତ୍ତମାନ ଏଠି ଦେଖନ୍ତୁ ବର୍ତ୍ତମାନ ଆମର ଏଠି ନୂଆ ଛାତ ପକା ହେଇଛି। ଚାଲନ୍ତୁ ବର୍ତ୍ତମାନ ଫଟାଫଟ ବାହାର କରିଦେବା ମାଲ ସବୁ। ଏଠି ସବୁ ବ୍ୟାଗ୍ର ସବୁ ଗାଣ୍ଠିରେ ସବୁ ମାଲ ଆଣିକି ରଖା ହେଇଛି ଗୋଟେ ସାଇଡ଼୍ରେ। ବର୍ତ୍ତମାନ ଫଟାଫଟ ଏଇଟାକୁ ବାଡ଼େ ବାହାର କରିଦେବି।